ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପଣସର ସିଜିନ୍ ତ ସରି ଆସୁଛି, ଆପଣମାନେ ବି ଏମିତି ନିଶ୍ଚୟ ଥରେ ଘରେ ଟ୍ରାଏ କରି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଖଜା ପଣସ ହେଲେ ସମସ୍ତେ ଖାଇଦିଅନ୍ତି, କିନ୍ତୁ ଆର ପଣସଟାକୁ ସମସ୍ତେ ଖାଇପାରନ୍ତିନି, କାହା କାହା ତଣ୍ଟିରେ ଲାଖିଯାଏ। ସେମିତି ଆମର ବଜାରରୁ ଗୋଟେ କିଣା ହେଇକି ଆସିଥିଲା ଯେ ଏଇଟା ଖଜା ପଣସ ନୁହେଁ, ସେଥିପାଇଁ ଆମେ କେହି ଖାଇବାକୁ ପସନ୍ଦ କଲୁନି। ତ ସେଥିପାଇଁ ଏଇ ଜିନିଷଟାକୁ ଅଣା ହେଇଛି ଯେହେତୁ, ସେଇଟା କ'ଣ ଆଉ ଫିଙ୍ଗିଦେବୁ କି? ସେଥିପାଇଁ ଆଜି ମୁଁ ବହୁତ ଗୋଟେ ସୁନ୍ଦର ପିଠାଟେ ବନାଉଛି। ଦେଖନ୍ତୁ, ପ୍ରଥମେ କିଛି ଗରମ ପାଣି କଲି। ଗରମ ପାଣିରେ ସେଇ ଯେତିକି ପଣସ ଥିଲା ସବୁକୁ ଦେଇଦେଲି। ଦେଇକି ଘୋଡ଼ଣୀ ଦେଇକି ଢଙ୍କେଇ ଦେଇକି ଭଲସେ ଟିକେ ଫୁଟି ଆସିଲା। ଦେଖନ୍ତୁ, ଫୁଟି ଆସିଲା ପରେ ଏମିତି ଚାପି ଚାପି ଦେବେ। କିଛି ସମୟ ଫୁଟିଯିବା ପରେ, 5ରୁ 10 ମିନିଟ୍ ହେଇଗଲେ ଫୁଟିଯିବ। ଚାପି ଚାପି ଦେବେ ଟିକେ। ଚାପି ଚାପି ଦେଇକି ଗୋଟେ ଛାଙ୍କି ନେବେ ଗୋଟେ ଜାଗାରେ। ଦେଖନ୍ତୁ, ଅଳ୍ପ ଅଳ୍ପ ଦେଇକି ଏହିପରି ଭାବରେ କରିକି ଆପଣ ସବୁ ବହଳିଆ ଅଂଶଟାକୁ, ପାଣି ବହଳିଆ ଅଂଶଟା ବାହାରିଯିବ। ଦେଖିପାରୁଛନ୍ତି, ୱେଷ୍ଟ ଜିନିଷକୁ ମୁଁ ବାହାର କରିଦେଉଛି ଏମିତି କରିକି। ଶେଷରେ ଦେଖନ୍ତୁ, ଏତିକି ମୋର ବହଳିଆ ପାଣି ହେଇକି ବାହାରିଲା। ପଣସର ଯେଉଁ ପାଣିଟା ବାହାରିଲା ଏତିକି। ଏବେ ମୁଁ ଏହାକୁ ଦୁଇ ପ୍ରକାରର ପିଠା କରିବି। ଆପଣମାନଙ୍କୁ ମୁଁ ଗୋଟେ ପ୍ରକାର ପିଠା ଦେଖେଇବି, କାହିଁକିନା ମୋ ମୋବାଇଲରେ ମେମୋରି ଫୁଲ୍ ହେଇଯାଇଥିଲା। ସେଥିପାଇଁ ମୁଁ ଆଉ ଗୋଟେ ରେସିପିର ମାନେ ଭିଡ଼ିଓ କରିପାରିନି, ତ ସେଥିପାଇଁ ଦୁଃଖିତ। ଆପଣମାନେ ଯଦି କହିବେ, ଆଉ ଥରେ ଟ୍ରାଏ କରିବି ଦେଖେଇବା ପାଇଁ। ଯେଉଁ କଡ଼େଇରେ ମୁଁ ପଣସକୁ ସିଝେଇଥିଲି, ସେଇ କଡ଼େଇରେ ଏଇ ପଣସର ଯେଉଁ ବହଳିଆ ଅଂଶଟି ବାହାରିଥିଲା, ସେଇଟାକୁ ଦେଇଦେଲି। ଦେଲା ପରେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଚିନି ଅଳ୍ପ ଟିକେ ଦେଇଦେବା, କାହିଁକିନା ପଣସଟା ବହୁତ ମିଠା ଥିଲା। ଅଳ୍ପ ମୁଁ ଚିନି ଦେଇଛି। ଏଠି ମୁଁ କାକରା ପିଠା କରିବି ଆଉ ଇଟଲି ପିଠା କରିବି। କାକରା ପିଠା କରିବି ଯେଉଁଟା, ସେଇଟା ରଖିଦେଇଛି କଡ଼େଇରେ। ଆଉ ଏପଟରେ ଯେତିକି କରିବି, 3-4 ଡଙ୍କି ଭଳିଆ ହେବ, ମୁଁ କାଢ଼ି ଆଣିଛି। ଆଉ କପ୍ରେ, ଯେଉଁ ଛୋଟ କପ୍, ଚା କପ୍ରେ, ସେଇ 3 କପ୍ ନେଇଛି ଏଠି ସୁଜି। ହେଲା, ତାକୁ ଦେଲା ପରେ ଗୋଳେଇ ନେବା ଭଲସେ। ଗୋଳେଇ ନେଲା ପରେ ଆମେ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ରଖିନେବା। ଯେହେତୁ ସୁଜିଟା ଟିକେ ଫୁଲିବ, ଆମେ ଅଲଗା ପାଣିରେ ବତୁରେଇ ନାହାନ୍ତି, ଏଇଥିରେ ବତୁରେଇ ଦେଲେ ଏଇ ପାଣିରେ ଆଉ ପାଣି ଏକ୍ସଟ୍ରା ଆଡ଼୍ କରିବିନି। ତ ସେଥିପାଇଁ ମୁଁ ଅଲଗା ପାଣିରେ ଆଉ ସୁଜିଟାକୁ ବତୁରେଇଲିନି। ପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ସାଙ୍ଗମାନେ, ଏହିପରି ନୂତନ ନୂତନ ରେସିପିର ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିଯିବ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ, ତାହେଲେ ଫଲୋ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେଲା ପରେ ଗୋଟେ ଇନୋ ଦେଇଛି। ଇନୋ ଦେଇକି ଭଲ ଭାବରେ ତାକୁ ମିଶାଇ ନେବା। ସାଙ୍ଗେ ସାଙ୍ଗେ ମିଶାଇ ନେଲା ପରେ ଇଟଲି ଛାଞ୍ଚରେ ଅଳ୍ପ ଅଳ୍ପ ତେଲ ଦେଇଦେବା। ସାଧା ତେଲ ଦେଇକି ଅଳ୍ପ ଅଳ୍ପ କରିକି ହାତ ସାହାଯ୍ୟରେ ଆମେ ଏମିତି ଲଗେଇ ନେବା। ଲଗେଇ ନେଲା ପରେ ଯେଉଁ ବ୍ୟାଟରଟି ପ୍ରସ୍ତୁତ ହେଇଛି, ତାକୁ ଆମେ ଅଳ୍ପ ଅଳ୍ପ କରିକି ଆଗେ ଦେବା। ଦେଖିପାରୁଛନ୍ତି, ଏପଟରେ ଗରମ ପାଣି ବି ବସେଇ ଦେଇଛି। ଅଳ୍ପ ଅଳ୍ପ କରିକି ଆଗେ ଦେବା। ସବୁରେ ଦେଇସାରିଲା ପରେ ମଝିରେ ଟିକେ ପୁର ଦେବା, ନଡ଼ିଆ ପୁର। ନଡ଼ିଆ ପୁର ଦେଇସାରିଲା ପରେ ଆଉ ଟିକେ ଟିକେ ଉପରେ, ଆଉ ଟିକେ ଟିକେ ଦେଇଦେବା। ବହୁତ ସୁନ୍ଦର ଲାଗିବ। ଉପରେ ଦେଖାଯିବନି, କିନ୍ତୁ ଖାଇଲା ବେଳେ ପିଠାଟା ବଢ଼ିଆ ଲାଗିବ ଖାଇବାକୁ। ଏହିପରି ଭାବରେ ନିଶ୍ଚିନ୍ତ ଭାବରେ କରିବେ, ଖାଇବେ, କେମିତି ଲାଗିଲା ମୋ ସହିତ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ସେୟାର କରିବେ। ପଣସର ସିଜିନ୍ ସରି ଆସୁଛି, ନିଶ୍ଚିନ୍ତ ଭାବେ ଏହିପରି ଭାବରେ ଟ୍ରାଏ କରନ୍ତୁ ଘରେ। ମାନେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଯେତେବେଳେ କଲି, ମାନେ ସାଙ୍ଗେ ସାଙ୍ଗେ କରୁ କରୁକା ତା ବାସ୍ନା ଇଏରେ ମାନେ ଆସିକି ସମସ୍ତେ ନେଇଗଲେ, ଖାଇଦେଲେ। ଆଗେ ପ୍ରଥମେ ହେଇଥିଲା ଛୋଟ ଏଇଟା ଇଟଲି ଛାଞ୍ଚଟା, ଏଇଟା ଚାଚାରେ ଆଠଟା ହିଁ ହେଇଥିଲା। ଆଠଟା ହେଇଥିଲା ଯେ ସେ ସାଙ୍ଗେ ସାଙ୍ଗେ ହିଁ ସରିଗଲା। ପୁଣି ସେଇଟାକୁ ଆଉ ମୁଁ ରଖିପାରିଲିନି ଆଉ ଫଟୋରେ ବି ଆପଣମାନଙ୍କୁ ଯେତିକି କରିଥିଲି, ଆପଣମାନଙ୍କୁ ଦେଖେଇ ପାରିନି। କିନ୍ତୁ ବହୁତ ସୁନ୍ଦର ଲାଗିବ। ଆପଣମାନେ ନିଶ୍ଚୟ କରିକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ମିଠା ମିଠା କମେଣ୍ଟ କରିବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର ମୋତେ ଭିଡ଼ିଓ ବନାଇବା ପାଇଁ ବହୁତ ଇଚ୍ଛା ପ୍ରକାଶ କରାଇଥାଏ। ଆଜି ପାଇଁ ରହୁଛି, ବାଇ, ଜୟ ଜଗନ୍ନାଥ, ଟାଟା।